ଦେଖନ୍ତୁ ଆମର ସକାଳ 8ଟାରେ କେତେ ଗୁଡ଼ାଏ ମାଛ ପଳେଇ ଆସିଲା। ତାପରେ ମୁଁ ତାୱା ବସେଇଦେଲି, ସେଥିରେ ହଳଦୀ ପାଉଡ଼ର, ଜିରା ପାଉଡ଼ର ଏବଂ ଗରମ ମସଲା ପକାଇଦେଲି, ଲୁଣ ଟିକେ ପକାଇଦେଲି, ଭାଜିଦେଲି। ସାଙ୍ଗେ ସାଙ୍ଗେ ମୋ ଝିଅ ଆସିକି ଦେଖିଲା, କହିଲା ମୁଁ ମାମା ମୁଁ ମାଛ ଖାଇବିନି। ମୁଁ ତାପରେ ଛାତ ଉପରକୁ ଗଲାବେଳେ ଦୁଇଟା ଗଛ ଜଣେ ଦେଇଥିଲା, ବ୍ରାହ୍ମୀ ଗଛ ଏବଂ ମନ୍ଦାର ଗଛ। ମୁଁ ସେ ଦୁଇଟା ଲଗେଇଦେଲି, କେତେ ଗୁଡ଼ାଏ ଗଛ ଦେଖନ୍ତୁ ଲଗେଇଛି। ତାପରେ ଭୃଷଙ୍ଗ ପତ୍ର ଟିକେ ଧରି ପଳେଇ ଆସିଲି, ଆମ୍ବୁଲ 2-3ଟା ବତୁରେଇ ଦେଲି। ବତୁରେଇ ସାରିଲା ପରେ ଏପଟେ ଯେ ସୋରିଷ, ରସୁଣ, ଜିରାକୁ ଗ୍ରାଇଣ୍ଡର କରିଦେଲି, କଞ୍ଚା ଲଙ୍କାକୁ ମିଶାଇକି ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡର କରିସାରିଲା ପରେ ତାପରେ କଡ଼େଇ ବସାଇଦେଲି, ତାପରେ ପଞ୍ଚଫୁଟଣ ଫୁଟାଇଦେଲି। ତାପରେ ସେଥିରେ ଭୃଷଙ୍ଗ ପତ୍ର ବି ପକାଇଦେଲି। ଭୃଷଙ୍ଗ ପତ୍ର ଟିକେ ଲାଲ ହୋଇସାରିଲା ପରେ ମୁଁ ସେଇ ସୋରିଷ ବଟା ଗୁଡ଼ାକ ସେଥିରେ ମୁଁ ପକାଇଦେଲି। ସୋରିଷ ବଟା ଗୁଡ଼ାକ ପକାଇଦେଲି। ତାପରେ ଆମ୍ବୁଲ 3-4ଟାକୁ ମନ୍ଥିକି ମୁଁ ସେଥିରେ ଦେଇଦେଲି। ମନ୍ଥିକି ଦେଇଦେଲା ପରେ ତାପରେ ପାଣି ଦେଇଦେଲି। ପାଣି 10 ମିନିଟ୍ ଫୁଟି ସାରିଲା ପରେ ଏପଟେ ଶୀଘ୍ର ଦାଣ୍ଡ ପଟେ ଦହି ଆସିଥିଲା, ଦହି ଯାଇକି ମୋ ଝିଅ ଧାଇଁ ଧରି ପଳେଇ ଆସିଲା। ତାପରେ ଆସିଲା ପରେ ସେଗୁଡ଼ା ସେଥିରେ ଥଣ୍ଡା କରିକି ପକାଇଦେଲି। ହେଇଗଲା ଆମର ଆମ୍ବୁଲ ରାଇ।